ପିଲାମାନେ ଦେଖ ଏଟା କଣ ଗାର ଟାଣି ଜୋର ହେଲା ଏଟା କାଉଣ୍ଟ ଗଣିବ କେତେଟା ଅଛି ହେଲା ଗଣିକି ସଂଖ୍ୟାକୁ ନେଇକି ଜୋର ହେଲା କେତେଟା ଆଗର ଚିତ୍ର ଦେଖିବ ଗଣିବ ତାପରେ ମ୍ୟାଚ୍ କରିବ ହେଲା ଆସ ଜଣେ ଜଣେ ନି ଜଣେ ଯାଅ ଯାଅ ଦେଖ चित्र कोण केतडा पांच पांच जोडा केतडा दुई दुई काय दुई चल एटा कोण लिबे देगी जा, मम्मी क्या से पढ़ो?